ନମସ୍କାର, ଓମ୍ ନମଃ ଶିବାୟ, ହର ହର ମହାଦେବ। ମୁଁ ଶୁଭସ୍ମିତା ଆପଣମାନଙ୍କୁ welcome କରୁଛି। ଆରମ୍ଭ ହେଇଯାଇଛି ଦୁର୍ଗା ପୂଜା। ମା ଦୁର୍ଗା ଆପଣଙ୍କୁ କ'ଣ ଆଶୀର୍ବାଦ ଦେଉଛନ୍ତି? ମା ଦୁର୍ଗାଙ୍କ ତରଫରୁ ଆପଣଙ୍କୁ କ'ଣ ଆଶୀର୍ବାଦ ମିଳୁଛି? କ'ଣ ମା ଦୁର୍ଗା ଆପଣଙ୍କ ପାଇଁ କହୁଛନ୍ତି କିମ୍ବା ଆପଣଙ୍କ ସହିତ କ'ଣ କରିବା ପାଇଁ ଯାଉଛନ୍ତି? ବ୍ଲେସିଂସ୍ ଅଫ୍ ମା ଦୁର୍ଗା ଆମେ ଦେଖିବା। ଆପଣଙ୍କ ରାଶି କାର୍ଡ଼ ଅନୁସାରେ ଯେଉଁଟା ହେଇପାରେ, ଆପଣଙ୍କ ରାଶି ହେଇପାରେ ସିଂହ, ଧନୁ, ମେଷ, ବୃଷ, ମିଥୁନ, ତୁଳା, କୁମ୍ଭ, କର୍କଟ, ମୀନ, ବିଛା, କନ୍ୟା। ଏଇ ରାଶି ଗୁଡ଼ିକ ଆପଣଙ୍କର ନିଶ୍ଚିତ ଭାବେ ହେଇପାରେ। ମାଙ୍କର କ'ଣ ଆଶୀର୍ବାଦ ରହିଛି? ସର୍ବପ୍ରଥମେ ମୁଁ କହିବି କି ଯଦି ଆପଣଙ୍କୁ ଧୋକା ମିଳିଥିଲା କିମ୍ବା ଯଦି ଆପଣଙ୍କର ଏମିତି ପରିସ୍ଥିତି ହେଇଥିଲା କି ଆପଣଙ୍କୁ ବହୁତ ଧୋକା ଦିଆଯାଇଥିଲା, ଆପଣଙ୍କର ଯେଉଁ କୁହନ୍ତି ନା ପିଠିରେ ଛୁରା ଭୋକା ଯାଇଥିଲା, ଏମିତି କୌଣସି ପରିସ୍ଥିତି ଆପଣଙ୍କ ଜୀବନରେ ହେଇଥିଲା କିମ୍ବା ଏମିତି କେଉଁ ପରିସ୍ଥିତି ଆପଣଙ୍କ ଜୀବନରେ ହେଇଛି, ଆପଣ ଦେଖିବେ ସେମାନଙ୍କର ବିପତ୍ତି, ସେମାନଙ୍କର ନାଶ ଆପଣଙ୍କର ସାମ୍ନାରେ ହିଁ ହେବ। ଯେଉଁ ବ୍ୟକ୍ତିମାନେ ଆପଣଙ୍କୁ ହରାଇବାକୁ ଚେଷ୍ଟା କରିଥିଲେ, ଯେଉଁ ବ୍ୟକ୍ତିମାନେ ଆପଣଙ୍କୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ, ସେମାନଙ୍କର ବିପତ୍ତି ଆପଣଙ୍କ ସାମ୍ନାରେ ହିଁ ହେବା ପାଇଁ ଯାଉଛି। ଯେଉଁ କଷ୍ଟ ଆପଣଙ୍କୁ ମିଳିଥିଲା, ସେଇ କଷ୍ଟ ଆପଣଙ୍କୁ ହର୍ଟ କରିଥିବା ବ୍ୟକ୍ତିମାନଙ୍କୁ ବହୁତ ଜଲ୍ଦି ମିଳିବା ପାଇଁ ଯାଉଛି। ଆପଣଙ୍କର ଯେଉଁ କଷ୍ଟ ମନ ଭିତରେ ଆପଣ ସାଇତିକି ରଖିଛନ୍ତି, ତାକୁ ରିଲିଜ୍ କିମ୍ବା ବାହାର କରିଦିଅନ୍ତୁ। ମନ ଭିତରେ ରଖିକି ସାଇତିକି ରଖିଥିବା କଷ୍ଟ କେଉଁଠି ନା କେଉଁଠି ମଣିଷକୁ ବହୁତ କଷ୍ଟ ଦିଏ। ଆପଣଙ୍କୁ ସେ କଷ୍ଟ ନିଜ ଭିତରୁ ବାହାର କରିବାକୁ ପଡ଼ିବ। ଯାହା ହେଇଯାଇଛି, ଯାହା ବିତିଯାଇଛି, ତାକୁ ଛାଡ଼ି ଦେଇକି ଜୀବନରେ ଆଗକୁ ବଢ଼ିବା ପାଇଁ ପଡ଼ିବ। ଯେଉଁମାନେ ଆପଣଙ୍କୁ କଷ୍ଟ ଦେଇଛନ୍ତି, ସେମାନଙ୍କୁ ଯେଉଁ ଶାସ୍ତିଟି ମିଳିବ ସେଟା ଆପଣ ନିଜ ଆଖିରେ ଦେଖିବେ। ହେଲେ ସେ ପର୍ଯ୍ୟନ୍ତ ଆପଣ ନିଜ ଜୀବନକୁ ଗୋଟିଏ ଜାଗାରେ କଏଦ କରିକି ରଖନ୍ତୁ ନାହିଁ। କାହାର କୌଣସି କଥା ଶୁଣିକି ଆପଣଙ୍କୁ ବହୁତ ବାଧିଛି, ହେଲେ ମା କହୁଛନ୍ତି ତୁମେ ମୋ ଶରଣରେ ଯଦି ଆସିଛ, ଯେଉଁ ଲୋକର କଥା ଶୁଣିକି ତୁମକୁ ବାଧିଛି, ଏମିତି ଦିନେ ମୁଁ ତୁମକୁ ପାୱାର ଦେବି, ତୁମେ କିଛି କଥା କହିବ ଏବଂ ସେଇ ବ୍ୟକ୍ତିକୁ ବାଧିବ। ଏମିତି ପରିସ୍ଥିତି, ଏମିତି ସିଚୁଏସନ୍ ଆପଣଙ୍କ ପାଇଁ ଭଗବାନ ଏଇ ଧରାପୃଷ୍ଠରେ ଲେଖି ରଖିଛନ୍ତି। ଆପଣଙ୍କୁ ସେଥିପାଇଁ ଚିନ୍ତା କରିବାର ଆବଶ୍ୟକ ନାହିଁ। 2-3 ଜଣ ମିଶିକି ଆପଣଙ୍କୁ ବହୁତ କଷ୍ଟ ଦେବା ପାଇଁ ଚେଷ୍ଟା କରିଛନ୍ତି। ପରିବାର ଭିତରେ ହେଉ କିମ୍ବା ପରିବାର ବାହାରେ ହେଉ, 2-3 ଜଣ ମିଶିକି ଆପଣଙ୍କୁ ବହୁତ କଷ୍ଟ ଦେବାକୁ ଚେଷ୍ଟା କରିଛନ୍ତି। ସେ 2ରୁ 3 ଜଣ ମଣିଷ କେବେ ବି ଶାନ୍ତିରେ ରହିପାରିବେ ନାହିଁ। ସେମାନଙ୍କର ନିଶ୍ଚିତ ଭାବେ ହାର୍ଟ ରିଲେଟେଡ଼୍ କୌଣସି ପ୍ରୋବ୍ଲେମ୍, ଡାଇବେଟିକ୍ସ, ନହେଲେ ତାଙ୍କର କାନ୍ଦିବା, ଆଖି ପ୍ରୋବ୍ଲେମ୍, ଏମିତି କିଛି ଗୋଟେ ଅସୁବିଧା ନିଶ୍ଚିତ ହେବ। କର୍ମର ଫଳ କର୍ମ ହିସାବରେ ହିଁ ବାହାରିବ। ଆପଣଙ୍କୁ ଟିକେ ସତର୍କ, ଦୁର୍ଗା ପୂଜା ଭିତରେ ମାଙ୍କର ଆପଣଙ୍କୁ ଚେତାବନୀ, ଯଦି ବହୁତ ବର୍ଷା ହେଉଛି, ଘଡ଼ଘଡ଼ି ବିଜୁଳି ମାରୁଛି, ସେଥିରୁ ନିଜକୁ ଆଭଏଡ଼ କରନ୍ତୁ। ମନ ଭିତରେ କୌଣସି କଥା ଅଛି, ଜମିକି ରଖିଛନ୍ତି, କଷ୍ଟ ପାଉଛି, କାନ୍ଦି ଦିଅନ୍ତୁ ନା। ଆପଣଙ୍କ ଲୁହ ଦୁଇଟା ବାହାରିଗଲେ ପୁରା ସବୁ ଜିନିଷ ଠିକ୍ ହେଇଯିବ। ଠିକ୍ ଅଛି? ମନ ଭିତରେ ଯେତେ ଜିନିଷ ଗୁଡ଼ିକୁ ବାନ୍ଧିକି ରଖିବେ, ସେତେ ଜିନିଷ ଗୁଡ଼ିକ ଆପଣଙ୍କ ପାଇଁ କଷ୍ଟ ବା ଡିଫିକଲ୍ଟ ହେଇ ହେଇକି ଚାଲିବ। ତାପରେ ଟୁ ଅଫ୍ ୱାଣ୍ଡ କାର୍ଡ଼ ଆସୁଛି। ସେଇ କାର୍ଡ଼ଟି ଆପଣଙ୍କୁ କେଉଁଠି ନା କେଉଁଠି କହୁଛି କି ଆପଣ ଦୂରଦୃଷ୍ଟି ରଖନ୍ତୁ। ଆଜି କ'ଣ ହେବ, କାଲି କ'ଣ ହେବ, ଆଜିକାଲିର ପ୍ଲାନ୍ ନେଇ ଦୁନିଆ ଚଲାଏ ନାହିଁ ବା ଚାଲନ୍ତି ନାହିଁ। ତ ସେଥିପାଇଁ ଆପଣ ଦୂରଦୃଷ୍ଟି ରଖିବାକୁ ଚେଷ୍ଟା କରନ୍ତୁ। ସେଥିପାଇଁ ଆପଣ ଦୂରଦୃଷ୍ଟି ରଖନ୍ତୁ ମଧ୍ୟ। ଆପଣ ଯେଉଁ ଦୃଷ୍ଟି ରଖିବେ, ଦୂରଦୃଷ୍ଟି ରଖିବେ, ଦୂର କଥା ଚିନ୍ତା କରିବେ, ଆଗ କଥା ଚିନ୍ତା କରିବେ, ତା ଦ୍ୱାରା ଆପଣଙ୍କର ହିଁ 100 ଫାଇଦା ହେବ। ତା ଦ୍ୱାରା ଆପଣ ହିଁ 100 ଫାଇଦାରେ ରହିବେ। ଆପଣ ଯେଉଁ ପ୍ଲାନ୍ଟି ଆଜି କରୁଛନ୍ତି ଆପଣଙ୍କ ଜୀବନ ପାଇଁ, ସେଟା ଆଗତ ଭବିଷ୍ୟତ ପାଇଁ ମଧ୍ୟ କରନ୍ତୁ। ଆଜି ଯଦି କୌଣସି ଜିନିଷରେ ଆପଣଙ୍କର କ୍ଷତି ହେଉଛି, ସେଟା ଆଗକୁ ଯାଇକି କ'ଣ ହେଇପାରିବ ସେଇ କଥା ଚିନ୍ତା କରନ୍ତୁ। ଆଜି ଯଦି କୌଣସି ଜିନିଷରୁ ଆପଣ ପ୍ରଫିଟ୍ ପାଉଛନ୍ତି, ସବୁଦିନ ସେ ଜିନିଷ ଚାଲିପାରିବ କି ନାହିଁ, ସବୁଦିନ ହେଇପାରିବ କି ନାହିଁ, ସେଇ ଜିନିଷ ଚିନ୍ତା କରନ୍ତୁ। ମାଙ୍କ ଆଶୀର୍ବାଦରୁ ଆପଣ ଯଦି ବାହାର ଦେଶକୁ ଯିବାକୁ ଚାହୁଁଥିଲେ, ବାହାର ଷ୍ଟେଟ୍କୁ ଯିବାକୁ ଚାହୁଁଥିଲେ, ଆପଣଙ୍କ ଚାକିରି ପାଇଁ ହେଉ, ବିଜନେସ୍ ରିଲେଟେଡ଼୍ ହେଉ କିମ୍ବା କୌଣସି କାମରେ ହେଉ, ଆପଣଙ୍କ ଅପେକ୍ଷାର ଅନ୍ତ ଘଟିବ। ହେଲେ ଆପଣଙ୍କୁ ପ୍ଲାନ୍ କରିବା ପାଇଁ ପଡ଼ିବ। ଜୀବନରେ ବିନା ପ୍ଲାନିଂରେ ଆପଣଙ୍କୁ କିଛି କରିବାକୁ ଶୋଭା ଦେବ ନାହିଁ କିମ୍ବା ଆପଣଙ୍କର କର୍ମଟି ମଧ୍ୟ ହେବ ନାହିଁ। ତ ଯାହା କରୁଛନ୍ତି ପ୍ଲାନ୍ କରିକି ହିଁ କରନ୍ତୁ। ୟା ମଝିରେ ମୁଁ ଆପଣଙ୍କୁ କହିଦେଉଛି, ନିଶ୍ଚିତ ଭାବେ ଯଦି ଆପଣଙ୍କ ଜୀବନରେ, ପରିବାରରେ କୌଣସି ସମସ୍ୟା, କୌଣସି ଅସୁବିଧା ଅଛି କିମ୍ବା କ୍ୟାରିୟର ପ୍ରୋବ୍ଲେମ୍ ହେଉଛି, ଆପଣ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ମୁଁ ଟାରୋ କାର୍ଡ଼ ରିଡ଼ିଂ, ଆପଣଙ୍କ ଜାତକ, ଆପଣଙ୍କ ହାତ ଦେଖିକି, ତିନିଟା ଜିନିଷ ଦେଖିକି ମୁଁ ପ୍ରେଡ଼ିକ୍ସନ୍ କରିବି। ଆପଣ ଚାହିଁଲେ ମୋର ପ୍ରଥମ ଚ୍ୟାନେଲ୍ ଓଡ଼ିଆ ଲଭ୍ ଟାରୋକୁ ମଧ୍ୟ ଆପଣ ଦେଖିପାରିବେ। ଠିକ୍ ଅଛି? ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ ଆପଣ ନିଶ୍ଚିତ ଭାବେ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆପଣ ଯେଉଁ ଜିନିଷକୁ ଡରୁଛନ୍ତି, ଡରନ୍ତୁ ନାହିଁ। ମା କହୁଛନ୍ତି ଆପଣଙ୍କୁ, ତୁମ ଭିତରେ ଇନସିକ୍ୟୁରିଟି ଅଛି ବା ତୁମ ଭିତରେ ଡର ଅଛି, ହବ ନା ହବନି, କେମିତି ହବ, କେମିତି ହବ ନାହିଁ। ଏଇ ଡର ଭିତରେ ହିଁ ତ ତୁମେ ବଞ୍ଚିଛ ନା? ତ ନିଜକୁ ଟିକେ ଦୂରେଇ ରଖ ଡର ପାଖରୁ। ଯେଉଁଠି ଆପଣ ଅଛନ୍ତି, ସେଠୁ ଟିକେ ଦୂରେଇକି ରୁହନ୍ତୁ। ଯେଉଁ ପରିସ୍ଥିତିରେ ଆପଣଙ୍କୁ ଡର ଲାଗୁଛି, ସେ ପରିସ୍ଥିତିରୁ ଦୂରେଇକି ରୁହନ୍ତୁ। ଠିକ୍ ଅଛି? କୁହାଯାଏ କି ଯେତେବେଳେ ଏଇଭଳି ପରିସ୍ଥିତି ଆସେ, ତାକୁ ସାମ୍ନା କରିବା ଦରକାର, ନହେଲେ ଡର ଛାଡ଼ିବ ନାହିଁ। କିନ୍ତୁ ବେଳେବେଳେ କିଛି କିଛି ପ୍ରୋବ୍ଲେମ୍ ବା କିଛି କିଛି ସିଚୁଏସନ୍ ଏମିତି ଥାଏ, ଯେଉଁଟାରେ ଆପଣ କିଛି କରିପାରିବେ ନାହିଁ। ଯେମିତିକି ପାରିବାରିକ ପ୍ରୋବ୍ଲେମ୍। ପରିବାର ଲୋକମାନେ କ'ଣ କୁଆଡ଼େ ପଳେଇବେ କି? ନାହିଁ। ତ ସେଥିରେ ଆପଣ କିଛି କରିପାରିବେ ନାହିଁ କି କିମ୍ବା ନିଜର ଭଲ ଯାହାକୁ ପାଉଛନ୍ତି, ତାଙ୍କୁ ଛାଡ଼ି ବି ପାରୁନାହାନ୍ତି, ରଖି ବି ପାରୁନାହାନ୍ତି। ହଜବେଣ୍ଡ ୱାଇଫ୍ ପ୍ରୋବ୍ଲେମ୍, ଏମିତି ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଦୈନନ୍ଦିନ ଜୀବନରେ ଚାଲିଛି, ଆପଣ ତ ତାଙ୍କୁ ଛାଡ଼ି ପାରିବେନି। ବାସ୍, ତା ସହିତ ନିଜକୁ ଲଗେଇକି ନେଇକି ଆଗକୁ ଯିବା ପାଇଁ ପଡ଼ିବ। ନିଜକୁ ଲଗେଇକି ନେଇକି ଆଗକୁ ଯିବେ। ଯେଉଁ କୁହନ୍ତି ନା କି ଦୁଃଖ ସୁଖ ତ ଜୀବନରେ ଲାଗି ରହିଛି, ତ ସେଇସବୁ ଜିନିଷ ଆପଣଙ୍କ ଜୀବନରେ ଲାଗି ରହିଛି। ତ ସେଇସବୁ ଜିନିଷକୁ ଆପଣ କେଉଁଠି ନା କେଉଁଠି ଜୀବନରେ ଗୋଟେ ମୁଁ କହିବି କି ଭାବିବେ, ଚିନ୍ତା କରିବେ କି ଏଇସବୁ ଜିନିଷକୁ ନେଇକି ମୁଁ କେମିତି ଆଗକୁ ଜୀବନରେ ବଢ଼ିବି। ଠିକ୍ ଅଛି? ତ ଟିକେ ନିଜର ଗୋଟେ ସ୍ପେସ୍ କ୍ରିଏଟ୍ କରନ୍ତୁ। ମାନେ ମା କହୁଛନ୍ତି କି ନିଜ ଜୀବନରେ ନିଜର ଗୋଟେ ଜାଗା କ୍ରିଏଟ୍ କର। ସବୁବେଳେ ଆ ସାଙ୍ଗରେ ତା ସାଙ୍ଗରେ ନିଜର ଡିସ୍କସନ୍, ନିଜର କଥାର ଡିସ୍କସନ୍ର କୌଣସି ଆବଶ୍ୟକତା ନାହିଁ। ନିଜର ଗୋଟେ ସ୍ପେସ୍ କ୍ରିଏଟ୍ କର, ନିଜର ଗୋଟେ ସମୟ କ୍ରିଏଟ୍ କର, ଯାହାଦ୍ୱାରା ତୁମେ ନିଜେ ନିଜକୁ ବୁଝିପାରିବ, ଯାହାଦ୍ୱାରା ତୁମେ ନିଜେ ନିଜ ପାଇଁ ଲଢ଼ିପାରିବ ବା ନିଜେ ନିଜ ପାଇଁ ଚିନ୍ତା କରିପାରିବ। କେବଳ ଆଉ କିଏ ଖୁସି ହେବ ବୋଲି ବହୁତ ସାକ୍ରିଫାଇସ୍ କରିଚାଲିବ କରିଚାଲିବ, ସେମିତି ହୁଏ ନାହିଁ। ମା କହୁଛନ୍ତି, ଯେଉଁ ଜିନିଷକୁ ନେଇକି ତୁମର ଡର ଅଛି କିମ୍ବା ଯେଉଁ ଜିନିଷକୁ ନେଇକି ତୁମେ ଇନସିକ୍ୟୁରିଟି ଅଛି କିମ୍ବା ପୋଜେସିଭନେସ୍ ଅଛି, ଚିନ୍ତା ଅଛି ଆପଣଙ୍କ ଭିତରେ, ମନେ ରଖନ୍ତୁ, ବିଲକୁଲ ବି ଚିନ୍ତା କରିବାର ଆବଶ୍ୟକ ନାହିଁ, ବିଲକୁଲ ବି ପୋଜେସିଭ୍ ହେବାର ଆବଶ୍ୟକ ନାହିଁ। ଯାହା ତୁମର, ତାହା ତୁମର ହେଇ ହିଁ ରହିବ। କେହି ତାକୁ ଛଡ଼େଇକି ନେଇପାରିବେନି। ତୁମ ଭାଗ୍ୟ ମୁଁ ଲେଖିକି ପଠେଇଛି। ନିଶ୍ଚିତ ଭାବରେ ଲାଇକ୍, ସବସ୍କ୍ରାଇବ୍ ଆପଣ କରିଦିଅନ୍ତୁ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି। ତ କୌଣସି ଦୂର ଜାଗାକୁ ଆପଣ ଯାତ୍ରା କରୁଛନ୍ତି କୌଣସି କାମ ନେଇ, ମା କହୁଛନ୍ତି କିମ୍ବା ମାଙ୍କ ଆଶୀର୍ବାଦ ଏଇଟା ଅଛି କି ଯାତ୍ରା କରନ୍ତୁ, ସଫଳ ମଧ୍ୟ ହେବେ। କିନ୍ତୁ ମନ ଭିତରେ କୌଣସି ଗର୍ବ, ଅହଙ୍କାର, ରାଗ, ରୁଷା ନେଇକି ଯାତ୍ରା କରିବେ ନାହିଁ। ସେଇଟା ଆପଣଙ୍କ ପାଇଁ ବିଲକୁଲ ବି ଭଲ ହେବ ନାହିଁ। ମନରେ ରାଗ, ମନରେ ରୁଷା, ମନରେ ଅଭିମାନ ନେଇକି ଯଦି ଆପଣ କେଉଁଠିକି ଯାତ୍ରା କରୁଛନ୍ତି, ତାହେଲେ ଆପଣଙ୍କ କାମ ହେବ ନାହିଁ। ଯଦି ମନ ଭିତରେ ଆପଣ ଭଲ ରଖିକି, ପଜିଟିଭ୍ ଜିନିଷ ରଖିକି ଆପଣ ଆଗକୁ ଜୀବନରେ ବଢ଼ୁଛନ୍ତି, ତାହେଲେ ହିଁ ଆପଣଙ୍କର କାମଟି ହେବ। ଆପଣଙ୍କ ପାଖରେ ଈଶ୍ୱରୀୟ ଶକ୍ତି ଅଛି, ଷ୍ଟ୍ରଙ୍ଗ ଇଣ୍ଟ୍ୟୁସନ୍ ଅଛି, ଭଗବାନଙ୍କୁ ମାନନ୍ତି। ପ୍ରତ୍ୟେକ ପ୍ରତିକୂଳ ପରିସ୍ଥିତିରେ ଆପଣ ଆଗକୁ ବଢ଼ିବା ଶିଖିଛନ୍ତି। ତ ସେଥିପାଇଁ କନଫିଡେଣ୍ଟ ରୁହନ୍ତୁ, ଜୀବନରେ କନଫିଡେଣ୍ଟ ରୁହନ୍ତୁ। ଏଇଟା ମେସେଜ୍ ଆସିଛି ଆପଣଙ୍କ ପାଇଁ କି ବି କନଫିଡେଣ୍ଟ। ଡରୁଛନ୍ତି ହାରିଯିବେ? ବି କନଫିଡେଣ୍ଟ। ଆପଣ କୌଣସି ବ୍ୟକ୍ତିଙ୍କ ପାଖକୁ ଯାଇପାରନ୍ତି, ଯାହାଙ୍କୁ ଆପଣ ବହୁତ ଭଲ ପାଆନ୍ତି, ଯାହାଙ୍କ ପାଇଁ ଆପଣଙ୍କ ମନରେ ବହୁତ ଫିଲିଙ୍ଗସ୍ ଅଛି, ଯାହାଙ୍କ ପାଇଁ ଆପଣଙ୍କ ମନରେ ବହୁତ ଭଲ ପାଇବା ଅଛି। ଆପଣ ସେଇ ବ୍ୟକ୍ତିଙ୍କୁ ଯଦି ଦେଖା କରିବା ପାଇଁ ଯାଉଛନ୍ତି, ସେ ବ୍ୟକ୍ତି କିମ୍ବା ଆପଣ ସେଇ ବ୍ୟକ୍ତିଙ୍କ ପାଖକୁ ଯଦି ଯାଉଛନ୍ତି, ନିଶ୍ଚିତ ଭାବେ ଆପଣଙ୍କର ଇଚ୍ଛା ପୂରଣ ହେବ। ହଜବେଣ୍ଡ ୱାଇଫ୍ଙ୍କର ପ୍ରୋବ୍ଲେମ୍ ଅଛି, ନିଶ୍ଚିତ ଭାବେ ଫିଜିକାଲ୍ ରିଲେସନସିପ୍ ବଢ଼ିବ, ଗୋଟେ ଇଣ୍ଟିମେସି ବଢ଼ିବ, ସମ୍ପର୍କରେ ଇଣ୍ଟିମେସି ବଢ଼ିବ। ଫିଜିକାଲ୍ ରିଲେସନସିପ୍ ହେଉ କିମ୍ବା ଜଣେ ଦୁଇ ଜଣଙ୍କୁ ବହୁତ ଲାଇକ୍ କରିବା ହେଉ, ବହୁତ ପସନ୍ଦ କରିବା ହେଉ, ଏଇସବୁ ଇଣ୍ଟିମେସି ଆପଣଙ୍କ ସମ୍ପର୍କରେ ନିଶ୍ଚିତ ଭାବେ ବଢ଼ିବ। ଆପଣଙ୍କ ସମ୍ପର୍କରେ ବଢ଼ିବା ପାଇଁ ଯାଉଛି ମଧ୍ୟ। ଆପଣ ବହୁତ ଇଣ୍ଟିମେଟ୍ ରହିବେ ଆପଣଙ୍କ ପାର୍ଟନରଙ୍କ ସହିତ, ଫିଲିଙ୍ଗସ୍ ବହୁତ ଆପଣଙ୍କର ଭଲ ରହିବ। ତା ଛଡ଼ା କୌଣସି କାମ ଆପଣ କରୁଛନ୍ତି, ମାନେ ପ୍ରପର୍ ହେଉନାହିଁ, ମାନେ ହେଉଛି ବନ୍ଦ ହେଉଛି, କାମ ଆରମ୍ଭ ହେଉଛି ବନ୍ଦ ହେଉଛି, ଏମିତି ପ୍ରପର୍ ହେଉନାହିଁ, ତ ଦେଖନ୍ତୁ ଆପଣଙ୍କର ବହୁତ ଗୁଡ଼ିଏ ଶତ୍ରୁ ହେଇଗଲେଣି। ନିଶ୍ଚିତ ଭାବେ ଶତ୍ରୁନାଶ କରନ୍ତୁ। ମା ବଗଳାମୁଖୀଙ୍କ ସିନ୍ଦୁର ନେଇକି ପିନ୍ଧନ୍ତୁ ବା ମା ବଗଳାମୁଖୀଙ୍କର ହଳଦୀ ନେଇକି ୟୁଜ୍ କରନ୍ତୁ। ଆପଣ ଦେଖିବେ ଧୀରେ ଧୀରେ ଆପଣଙ୍କର ଶତ୍ରୁ ନାଶ ହେବା ଆରମ୍ଭ କରିବେ। ମା ବଗଳାମୁଖୀ ଆପଣଙ୍କର ଶତ୍ରୁ ନାଶ ହେବା ଆରମ୍ଭ କରିବେ। ଏବଂ ତା ଛଡ଼ା ଆପଣଙ୍କୁ କେଉଁଠି ନା କେଉଁଠି ଗୋଟେ କୁହାଯାଇଛି କି ଆପଣଙ୍କ ବିଜନେସ୍ ଗ୍ରୋ କରୁଛି, ପୁଣି ବନ୍ଦ ହେଇଯାଉଛି, ତ ଆପଣ ଗୋଟିଏ କାମ କରିବେ, ବିଜନେସ୍ ଯନ୍ତ୍ର ବା ଆପଣ ମନି ମ୍ୟାଗ୍ନେଟ୍ ଆପଣ ଆଣିକି ରଖନ୍ତୁ, ଲକ୍ଷ୍ମୀ ମନ୍ତ୍ର ଆଣିକି ରଖନ୍ତୁ। ଆପଣ ଯଦି ମୋଠୁ ନେବାକୁ ଚାହୁଁଛନ୍ତି କିମ୍ବା ପର୍ସନାଲି କିଛି କୋଶ୍ଚିନ୍ ପଚାରିବାକୁ ଚାହୁଁଛନ୍ତି, ଏଇଠି ହ୍ୱାଟ୍ସଆପ୍ ନମ୍ବର ଦେଇଛି, ଆପଣ ସେଥିରେ ମୋତେ ମେସେଜ୍ କରିପାରିବେ, ହ୍ୱାଟ୍ସଆପ୍ରେ ମେସେଜ୍ ଆପଣ କରିପାରିବେ। ଆପଣଙ୍କ ଜୀବନରୁ କିଛି ଲୋକ ନେଗେଟିଭ୍ ଚାଲି ଯାଉଛନ୍ତି। କିଛି ନେଗେଟିଭ୍ ଲୋକ ବହୁତ ଦିନ ହେଲାଣି ଆପଣଙ୍କ ଜୀବନରେ ଆସିକି ବସିଯାଇଥିଲେ, ଅନ୍ନେସେସରି ଆସିକି ବସିଯାଇଥିଲେ, ତ କିଛି ନେଗେଟିଭ୍ ଲୋକ ଆପଣଙ୍କ ଜୀବନରୁ ଚାଲି ଯାଉଛନ୍ତି ବା ବାହାରି ଯାଉଛନ୍ତି। କିଛି ଖରାପ ଲୋକ ଯେତେବେଳେ ଆପଣଙ୍କ ଜୀବନରୁ ଚାଲିଯିବେ, ଆପଣଙ୍କୁ ଅଟୋମେଟିକ୍ ବହୁତ ହାଲକା ଲାଗିବା ଆରମ୍ଭ ହେବ। ଆପଣ ଯଦି ଲଷ୍ଟ ଫିଲ୍ କରୁଛନ୍ତି, ତାହେଲେ ଚିନ୍ତା କରନ୍ତୁ ଦୁନିଆରେ ଲୋକଙ୍କର ଆପଣଙ୍କ ପାଖରୁ ଆହୁରି କେତେ ଖରାପ ଭାଗ୍ୟ ଅଛି। ନିଶ୍ଚିତ ଡେଭିଲ୍ ଏନର୍ଜି ଆସୁଛି, ଡେଭିଲ୍ର କାର୍ଡ଼ ଆସୁଛି। ମକର ରାଶି ଆପଣ ହେଇଥାଇ ପାରନ୍ତି। ଦେଖନ୍ତୁ କାହାର କଳା ନଜର, କାହାର ବ୍ଲାକ୍ ମ୍ୟାଜିକ୍, କାହାର ନେଗେଟିଭ୍ ନଜର ଆପଣଙ୍କ ଉପରେ ଅଛି। ସେ କଳା ନଜର, ବ୍ଲାକ୍ ମ୍ୟାଜିକ୍, ନେଗେଟିଭ୍ ନଜର ଆପଣଙ୍କୁ ନିଜ ଉପରୁ ହଟେଇବା ପାଇଁ ପଡ଼ିବ। ଯେପର୍ଯ୍ୟନ୍ତ ଆପଣ ନିଜ ଉପରୁ ସେଇ ନଜର ନ ହଟେଇଛନ୍ତି, ଆପଣ ଯେତେ କାମ ଜୀବନରେ କରିବେ ସବୁଥିରେ ଅନସକ୍ସେସଫୁଲ୍ ରହିବେ। ଯେଉଁମାନେ ଆପଣଙ୍କର ଅତି ନିଜର, ସେଇମାନେ ହିଁ ଆପଣଙ୍କ ଉପରେ ଏଇ ଚାଲଟି ଖେଳିଛନ୍ତି, ଆଉ ସେଇମାନେ ହିଁ ଆପଣଙ୍କୁ ତଳି ତଳାନ୍ତ କରିବା ପାଇଁ ଯଥେଷ୍ଟ ଭାବେ ଚେଷ୍ଟା କରୁଛନ୍ତି। ନିଜ ଲୋକମାନଙ୍କୁ ଅନ୍ଧ ପରି ବିଶ୍ୱାସ କରନ୍ତୁ ନାହିଁ। ପ୍ରୋଟେକ୍ସନ୍ ପାଇଁ ବ୍ରେସଲେଟ୍ ପିନ୍ଧନ୍ତୁ, ଯେକୌଣସି ବ୍ରେସଲେଟ୍ ଭଗବାନଙ୍କର ଆପଣ ପିନ୍ଧନ୍ତୁ। କେଉଁ ବ୍ରେସଲେଟ୍ ପିନ୍ଧିବେ ମୋତେ ମେସେଜ୍ କରିବେ, ମୁଁ ଜଣେଇଦେବି। ଅକ୍ଟୋବର ମାସ ଏକ ଏମିତି ମାସ ଯେଉଁ ପାଖରୁ ଆପଣଙ୍କ ପାଇଁ ମା ବି କହୁଛନ୍ତି କି ଦେଖ ଅକ୍ଟୋବରରେ ତ ମୁଁ ପୁରା ରହିବି ତୁମ ସହିତ। ଅକ୍ଟୋବର ମାସ ଏକ ଏମିତି ମାସ ଯେଉଁଠି ମା ତୁମ ସହିତ ରହୁଛନ୍ତି ବା ମା ଆପଣଙ୍କ ସହିତ ରହିବେ। କେମିତି ଜାଣିବେ? ଆପଣଙ୍କର ସମୟ ବହୁତ ଭଲ ଆସିବ। ଅକ୍ଟୋବର ମାସରୁ ଆପଣଙ୍କର ଲକି ଟାଇମ୍ ଆସିବା ପାଇଁ ଯାଉଛି, ଭଲ ସମୟ ଆସିବା ପାଇଁ ଯାଉଛି। ଏଇ ସମୟରେ ଆପଣ କେଉଁଠି ନା କେଉଁଠି ବହୁତ ଲକି ଜିନିଷ ଦେଖିବା ପାଇଁ ପାଇବେ। ଯେଉଁ ଜିନିଷ ଗୁଡ଼ାକ ଆପଣଙ୍କର ଖରାପ ହେଇଯାଇଥିଲା, ଯେଉଁ ଜିନିଷ ଗୁଡ଼ିକ ଆପଣଙ୍କର ହେଇନଥିଲା, ଆପଣ ଭାବୁଥିଲେ ବହୁତ କଷ୍ଟ ଲାଗୁଥିଲା ଆପଣଙ୍କୁ, ତ ଯେତିକି ଖରାପ ହେଇଯାଇଛି ଜିନିଷ ଗୁଡ଼ାକ, ସେଇ ଜିନିଷ ଗୁଡ଼ାକ ଭଲ ହେବା ଆପଣଙ୍କ ପାଇଁ ଆରମ୍ଭ ହେବ। ଲକି ଟାଇମ୍ ଆପଣଙ୍କର ଆରମ୍ଭ ହେବା ପାଇଁ ଯାଉଛି, ଲକି ସମୟ ଆପଣଙ୍କର ନିଶ୍ଚିତ ଭାବେ ଆରମ୍ଭ ହେବା ପାଇଁ ଯାଉଛି ଅକ୍ଟୋବର ମାସରୁ। ମାଆଙ୍କର ଆପଣଙ୍କ ପାଇଁ ବହୁତ ଆଶୀର୍ବାଦ ଅଛି। ମା ଆପଣଙ୍କୁ କହୁଛନ୍ତି କି ଯେଉଁ ଜିନିଷ ବିତି ଯାଇଛି ଥରେ ଦେଖ କି ତୁମ ଦ୍ୱାରା ସେଠି କ'ଣ ଭୁଲ ହେଇଛି, ତୁମେ ଯେମିତି ଜୀବନରେ ସେଇ ଜିନିଷ ରିପିଟ୍ କରିବ ନାହିଁ। ଆପଣଙ୍କୁ ଯଦି କୁହାଯାଉଛି, ମାନେ ଆପଣ ଭାବୁଛନ୍ତି ଯେଉଁ ଡାଳରେ ହାତ ଦେଉଛି ସେ ଡାଳ ଭାଙ୍ଗି ଯାଉଛି, ଯେଉଁ କର୍ମ କରିବା ପାଇଁ ଯାଉଛି ସେ କର୍ମ ମୋର ହେଉନାହିଁ, ଯେଉଁ କର୍ମ ମୁଁ କରୁଛି ସେ କର୍ମରେ ମୁଁ କେବଳ ଆଉ କେବଳ ନିଶ୍ଚିତ ଭାବେ ହାର ପାଉଛି, ଏମିତି ଆପଣଙ୍କର ଚିନ୍ତାଧାରା। ତ ଏଠି ମାଆଙ୍କ ଆଶୀର୍ବାଦରୁ ମା କହୁଛନ୍ତି ଅକ୍ଟୋବର ମାସରୁ ତୁମେ କୌଣସି କାମରେ ହାରିବ ନାହିଁ। ଆପଣଙ୍କର ଯେମିତି ଗୋଟେ ସାଇକେଲ ଏଣ୍ଡ ହେଉଛି, ଠିକ୍ ଅଛି, ଆପଣଙ୍କର କୌଣସି ଗୋଟେ ନଲେଜ ଆପଣଙ୍କର ବଢ଼ିବା ପାଇଁ ଯାଉଛି, ଆପଣଙ୍କର ଖରାପ ସମୟରେ ଏଣ୍ଡ ହେବାକୁ ଯାଉଛି, ଆପଣଙ୍କର ଇଭିଲ୍ ଟାଇମ୍ ଯେଉଁମାନେ ଆପଣଙ୍କ ଉପରେ ଖରାପ ନଜର ପକାଇଥିଲେ ସେ ସମୟ ଏଣ୍ଡ ହେବା ପାଇଁ ଯାଉଛି। ମା ଆପଣଙ୍କର ଭଲ ସମୟ ନେଇକି ଆସୁଛନ୍ତି। ନିଶ୍ଚିତ ଭାବେ ଆପଣ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚିତ ଭାବେ ଆପଣ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କାରଣ ମାଆଙ୍କର ଗୋଟେ ଆଶୀର୍ବାଦ ଆପଣଙ୍କୁ ନିଶ୍ଚିତ ମିଳିବ। ଦେଖା ହେବ ନେକ୍ସଟ ରିଡ଼ିଂରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଓମ୍ ନମଃ ଶିବାୟ।